ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। यथा मंगलाचरण वागीशायस्य वदने लक्ष्येषु च वक्ष्यसि जसते हृदय वसति तनृसिंहं भजे। वागीशायस्य वदने लक्ष्येषु च वक्ष्यसि जसते हृदय वसति तनृसिंहं भजे। विश्व सर्वदिवा लक्षणं श्रीकृष्णाख्य पदध्याम जगध्याम नमामि तत् माधव माधव वैश्य सर्वसिद्धि विनायते। वंदे परस्परत्यं परस्परं प्रियलोकं मुखं करति वाचलं पङ्गुलङ्घयते गिरि यत्कृपाहतमः वन्दे परमानन्दः माधव। जो ब्राह्मण रुद्रेणं तु स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो जोगिना दर्शन्ते न बुद्धि सुरासुर गण देवायस्तुते नमः। नारायणं नमस्कृत्यं नरं चैव नरोत्तमं देवीश्वरो स्वस्ति व्यासं ततो जयमुदीरयेत्। निर्गलं कल्पितं फलविमुखाभिदिव्ययुक्तं पिबतं भागवतं रसमालयं चतुर्थ अध्याय तदश स्कंद चतुर्थ अध्याय। शुक उवाच बोलब्रन्दवार जीवल शुक कहन्ति हि परीक्षित शुणः कालः रचरित कालर निर्णय जे गति तस्मर केहि न जानन्ति परमाणु ठारु मुहि काल गणना करिछई दुई परार्ध्य परिजन्ते ब्रह्मार परह मायु जेते जुग निर्णय आदि मुहि तृतीय स्कंदे कहिछई एबे कल्प प्रहलय चारि तुम्भंको कहि विस्तारी निर्मित जे प्रकृति नित्य आवरह आद्यन्ति हे चारि प्रलहयर गुण राजन तो सह मने शुण सहस चारि जोग शेषे ब्रह्मार हुअ दिवसे 14 मनुः उत्पन्न ताहार नाम कल्प जान एहि प्रमाणे हे रात्र होई जहि त्रैलोक्य नाश जाई एथिरे विश्व स्रष्टा पूर्ण विश्व करन्ति संहारण तिनि भुवन आदि करी नाभि कमले हे पद्मवारी नाभि कमले हे ब्रह्मावरी विष्णु सहिते हे थाई सोए प्रलय निर्मिहित होए एभावे सत्ते हे कबरस ब्रह्मार परह मायु शेष दुई पराध्य पूर्ण होई ब्रह्मा प्रलय तेबे कही पंचत मात्र सहिते महत अहंकार जेते प्रकृति प्रलय हुई तेणु प्राकृत से बोलाई शुण राजन परीक्षित
ଯେ ଭାବେ ପ୍ରଳୟ ଯେ ଭାବେ ପ୍ରଳୟ ପ୍ରାକୃତ ସେ କାଳେ ଦ୍ୱାଦଶ ଆଦିତ୍ୟ ଉଦୟ ହନ୍ତି ତେଜବନ୍ତ ବ୍ରହ୍ମାଣ୍ଡ ଭାଣ୍ଡ ଜଣେ ଦଗ୍ଧ ହୁଏ ତତ୍କ୍ଷଣେ ପ୍ରଥମେ ଦେବଙ୍କ ବରସେ ସତେ ବରଷ ନବରସେ ତେଣୁ ଅନାବୃଷ୍ଟି ହୁଅଇ ତହୁଁ ସକଳ ନାଶ ଯାଇ ଅନ୍ନ ବିହୁନେ ଭୋଗ ଲୋକେ ଭକନ୍ତି ଏକ କୁଆରକେ ସର୍ବୋଚ୍ଚ ରଚନା କ୍ଷୟ ଯାଇ କାଳତା ସକଳ ହରଇ ସମର୍ଥ ନାମେ ରବି ଦହୁଁ ପ୍ରଚଣ୍ଡେ ଉଦେ ହୁଏ ଯହୁଁ ତେଜ ପ୍ରଳୟାଗ୍ନି ରାଗିଣ ସମୁଦ୍ର ପୃଥ୍ୱୀ ଜଳାମନ ପ୍ରାଣୀ ହେ ଦେହରୁ ରସ ଜଳ ସବୁ ଶୁଖାଇ ମହାଜଳ ତହୁଁ ସମୃଦ୍ଧ ନାମେ ଅଗ୍ନି ସଂକର୍ଷଣଙ୍କ ମୁଖୁ ଜନ୍ମି ପବନ ବେଗେ ହେ ମହାତେଜ କରଇ ସକଳ ଦହଜ ସେ ସର୍ବଭୂମି ବିବର ଶୂନ୍ୟ ପାତାଳ ଚରାଚର ଗ୍ରାସ କରଇ ମହାନଳ ଅର୍ଦ୍ଧୁରୁଧରେ ଯେତେ ସ୍ଥଳ ବ୍ରହ୍ମାଣ୍ଡ ଏହି ଅଗ୍ରେ ଦହି ସୂର୍ଯ୍ୟ ଶିଖାୟ ଲାଗଇ ସୂକ୍ଷ୍ମ ଗୋମୟ ଭସ୍ମ ପ୍ରାୟ ସଞ୍ଚା ମାତ୍ରକେ ଦିଶୁଥାୟ ତହୁଁ ପ୍ରଚଣ୍ଡ ବାତ ବହି ସମୃତମ ନାମେ ସେ ବୋଲାଇ ଶଙ୍କର୍ଷଣ ମୁଖୁ ଜାତ ବରସ ଇଷ୍ଟ ଉତ୍ତର ସତ ଦେବଙ୍କ ବରହସରେ ଜାଣ ବହଇ ଅବିଶ୍ରାମ ପୁଣ ଆକାଶ ମଧ୍ୟେ ଧୂମ ବର୍ଣ୍ଣ ଭସ୍ମରେ କରେ ହେଉ ଆଚ୍ଛାଦନ ଶଙ୍କର୍ଷଣ ମୁଖ ପୁଣ ଜାତ ସବର୍ଣ୍ଣ ମେଘମାନ ଦେବଙ୍କ ବରହସରେ ପୁଣ ସତେ ବରଷ ପରିମାଣ ମୁଷଳ ଧାରା ପରମାଣେ ବୃଷ୍ଟି ସେ କରହନ୍ତି ଗର୍ଜନେ ସେଦିନ ବ୍ରହ୍ମାଣ୍ଡ ପ୍ରଳୟ ପୃଥ୍ୱୀରେ ଯେତେ ସଞ୍ଚୟ ଗନ୍ଧ ଗୁଣାଦି ଲୀନ ହୁଅଇ ସର୍ବ ଜଳମୟୀ ସେ ଜଳ ଅଗ୍ନି କରେ କ୍ଷୟ ଜଳ ତେଜ ଲୀନ ହୋଇ ପବନ ତେଜ ରୂପ ହରେ ପବନ ରୂପ ନୀଳ କରେ ଆକାଶ ବାୟୁ ଗୁଣ ହରେ ପବନ ଆକାଶ ସଞ୍ଚରେ ଆକାଶ ସବଦତା ଗୁଣ ତାମସ ଅହଙ୍କାର ଲୀନ ଅହଙ୍କାର ଯେ ଏକାଦଶ ଇନ୍ଦ୍ରିୟ ଦେବତା ବିଷୟ ମହତ୍ୱ ପ୍ରକାଶ ଶିବ ମାୟାରେ ସର୍ବଲୀନ ହେବ ମହତ୍ୱ ଯେ ତିନି ଗୁଣ କାଳର ପ୍ରବେଶଇ ପୁଣ ତ୍ରିଗୁଣ କାଳ ଆଦି ହୋଇ ପରମାଣୁରେ ପ୍ରକାଶଇ ମାୟାରେ ସର୍ବଲୀନ ଯାଇ ମହାପ୍ରକୃତି ରୂପ ସେହି ମାୟା ଅବ୍ୟକ୍ତ ପୁରୁଷେଣ ଲୀନ ସ୍ୱାତାଦି ଗୁଣମାନ ଅନାଦି ପୁରୁଷ ଅବ୍ୟକ୍ତ ତାହାର ନାହିଁ ଆଦି ଅନ୍ତ
ନିତ୍ୟ ସ୍ୱରୂପ ନିରଞ୍ଜନ ଅବୟ ଜଗତ କାରଣ ତାହାର ପ୍ରଳୟ ଯେ ନାହିଁ ଶୁଣ ରାଜନ ମନ ଦେଇ ମନ ବଚନ ତିନି ଗୁଣ ପ୍ରାଣୀ ବୁଦ୍ଧି ଇନ୍ଦ୍ରିୟ ମାନ ମହତ ଆଦି ଯେତେଛନ୍ତି ଏମାନେ ତାକୁ ନ ଜାଣନ୍ତି ଏ ଲୋକ ସମୂହ କାରଣ ଯେ ମାୟା କଳ୍ପ ନବିୟର ସ୍ୱପ୍ନ ଜାଗ୍ରତ ଯାର ନାହିଁ ସୁଷୁପ୍ତ ଭେଦ ହୀନ ଥାଇ ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ ଏମାନେ ଯହିଁ ଭେଦ ନୁହେଁ ଅଲେଖ ଚିହ୍ନ ବର୍ଣ୍ଣ ନାହିଁ ଅନୁଭବୀ କତହର୍କି ନ ପାଇ ମୂଳ ବ୍ରହ୍ମ ସ୍ୱରୂପ ସେହି ତାଠାରେ ଯୋଗ ମାୟା ଲୀନ ବ୍ରହ୍ମାଣ୍ଡ ସମେତ ହୋଇଣ ଏହି ପ୍ରକାରେ ଲୟ ହୋଏ ପ୍ରକୃତ ପ୍ରଳୟ ବୋଲାଏ ବୁଦ୍ଧି ଇନ୍ଦ୍ରିୟ ଅର୍ଥମାନ ଜ୍ଞାନରେ ଯେବେ ହନ୍ତି ଲୀନ ଏ ଯେ ପ୍ରଳୟ ଆଦ୍ୟନ୍ତିକ ଅପର ନାମ ତାର ମୁଖ୍ୟ ବ୍ରହ୍ମାଣ୍ଡ ସମେତ ହୋଇଣ ତାଲୋମ କୂପେ ହନ୍ତି ଲୀନ ଏ ଯେ ପୁରୁଷ ନିରଞ୍ଜନ ଯୋଗୀ ମାୟା ଦିହେ ସମେତେଣ ଆପଣା ସ୍ୱଗୁଣକୁ କରି ପ୍ରଭାଗ ଆକାଶେ ବିସ୍ତାରି ଲୀନ ହୁଅଇ ସେ ଇଚ୍ଛାକୁ ମହାପ୍ରଳୟ ବୋଲି ତାକୁ ନିରାକାର ଯେ ନିରଞ୍ଜନ ତାହାର ନାହିଁ ଦର୍ଶନ ଆକାଶ ପ୍ରାୟ ଶୂନ୍ୟ ରୂପେ ସ୍ୱଇଚ୍ଛା ଗୁଣେ ସର୍ବବ୍ୟାପୀ ଦୀପ ଚକ୍ଷୁରୁ ଉପଜେସନ ଜ୍ୟୋତିରୁ ନୁହନ୍ତି ଭିନ୍ନ ଇଚ୍ଛାରେ ମାହାନେ ହୁଅଇ ତାହାର ଭେଦ ବୃଦ୍ଧି ନାହିଁ ବୁଦ୍ଧି ଇନ୍ଦ୍ରିୟ ପଞ୍ଚଭୂତ ଶବଦ ଆଦି ପଞ୍ଚମାତ୍ର ନିରାକାରରେ ଲଗ୍ନ ହୋଇ ପ୍ରକୃତି ପୁରୁଷର ତହିଁ ବୁଦ୍ଧି ଇନ୍ଦ୍ରିୟ ଯେ ବିଷୟ ବ୍ରହ୍ମ ସ୍ୱରୂପ ଜ୍ଞାନମୟ ସୁଷୁପ୍ତ ସ୍ୱନ ଜାଗରଣ ବୁଦ୍ଧିର ଏହି ତିନି ଧର୍ମ ଏମାନେ ମାୟାର ସ୍ୱରୂପୀ ଜୀବ ଆଚ୍ଛାଦି ଥାନ୍ତି ବ୍ୟାପୀ ଯେମନ୍ତେ ହୋଇ ମେଘମାଳ ପବନ ସକାଶୁ ଗଗନେ ଘୋଟନ୍ତି ପୁଣି ଛାଡ଼ି ଯାନ୍ତି ତେମନ୍ତେ ହୋଇ ମାୟା ଗତି ମାୟା ସକାଶୁ ହୁଏ ବ୍ରହ୍ମାଣ୍ଡ ଉତ୍ପତ୍ତି କ୍ଷୟ ଶୁଣି ରୁଣ୍ଡ ଯେମନ୍ତେ ସୁଖୀ ହୋଇ ଓତପ୍ରୋତ ବସ୍ତ୍ର ହୁଅଇ ସେ ବସ୍ତ୍ର ଫିଟିଲେ ସେ ସୂତ ଏମନ୍ତେ ଈଶ୍ୱରର ମନ୍ତ୍ର ତେମନ୍ତେ ବିକାର ମାୟାର ବ୍ରହ୍ମଟି ବୋଲା ଏଇ ସଂସାର ଯୋଗ ମାୟା ପୁରୁଷଠାରେ କାର୍ଯ୍ୟ କାରଣ ଯେ ଆବରେ ଅନ୍ୟାନ୍ୟ ଆଶ୍ରୟ ସେ କରେ ସଂଯୋଗ ବିଯୋଗ ପ୍ରକାରେ ଏଣୁ ସେ ଭ୍ରମ ହେଉଅଛି ସଂସାର ଜଳ ବାରିଛି ଏ ଯେତେ ଜାତ ହୋତି ମାୟାକୁ ଧରି ସେ ଜନ୍ମନ୍ତି ଏ ମାୟା ବି କାହାର କାରଣ ବ୍ରହ୍ମାଣ୍ଡ ବିଷ୍ଣୁ ଦେହୁ ଜନ୍ମ ବ୍ରହ୍ମ ସ୍ୱରୂପ ହେତୁ ନାମ ଅନାଦି ପରମ କାରଣ ସେ ଅବିନାଶୀ ଯେ ପୁରୁଷ
ବିକାର ଭେଦେ ଅପ୍ରକାଶ। ଯାହାର ରୂପ ରେଖ ନାହିଁ, ତାହାର ବର୍ଣ୍ଣ ଭେଦ ନାହିଁ। ତାହାର ମାୟାହାର ରଚନା, ନାନା ରୂପ କହରେ ସର୍ଜନା। ଯେମନ୍ତେ ଠୁଳ ସୁବର୍ଣ୍ଣାଦି, କାରଣ କାର୍ଯ୍ୟ କୁଣ୍ଠଳାଦି। ନାନା ଅଳଙ୍କାର ଗଡ଼ାଇ, ବହୁ ବିଚିତ୍ର ନାମ ଦେଇ। ତାପୁଣି ଭାଙ୍ଗି ଦଗଧିଲେ। ଏକୁ ହୁଅଇ ଯେ ପ୍ରକାରେ, ମାୟାରୁ ଜୀବ ଏବେ ବାରେ। ବ୍ରହ୍ମାଣ୍ଡ କଳ୍ପେ ହେ ପ୍ରକାରେ, ଦେହେ ଯେ ହୁଅ ବିନାଶ। ନାମ ଯଶର ହେ ବିଶେଷ, ଏଭାବେ ବାସୁଦେବ ଲୀନ। ଜ୍ୟୋତି ପ୍ରଭାବ ଅଂଶ କଳା, ବାସନା ପ୍ରବେଶ କରଣ। ନାମ ରୂପ ବର୍ଣ୍ଣ ଭେଦେଣ, ଦେବ ପୁରାଣେ ତାଙ୍କୁ ଚିନ୍ତି। ମହିମା ବ୍ୟାଖ୍ୟାନ କରନ୍ତି, ବ୍ରହ୍ମାଦି ଯେତେ ଋଷିମାନେ। ଯାକୁ ଚିନ୍ତନ୍ତି ଯୋଗ ଧ୍ୟାନେ। ମେଘ ସୂର୍ଯ୍ୟ ଜ୍ୟୋତି ଜନ୍ମଇ, ଆକାଶ ସୂର୍ଯ୍ୟଙ୍କୁ ଘୋଟଇ। ସୂର୍ଯ୍ୟ ତେଜୁ ଜନ୍ମଇ, ମେଘରେ ସୂର୍ଯ୍ୟ ନଦୀ ସଇ। ବ୍ରହ୍ମରୁ ଜନ୍ମ ଏ ପ୍ରକାର, ତ୍ରିଗୁଣମୟ ଅହଙ୍କାର। ଆତ୍ମା ଦର୍ଶନ ବିରୋଧଇ, ମାୟାରେ ଉଡ଼ହଇ କରଇ। ସେ ମେଘ ପୁଣି ନାଶ ଗଲେ, ସୂର୍ଯ୍ୟ ପ୍ରକାଶ ହୋଇ ଭଲେ। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖ, ଅଜ୍ଞାନ ଯେହ୍ନେ ଜୀବ ପାଖ। ଆତ୍ମା ଅହଙ୍କାର ଜ୍ଞାନ, ଯେବେ ଦୂର କହରେ ମାନ। ଜୀବ ପରମ ତେବେ ପାଇ, ଅଜ୍ଞାନ ତମକୁ ନାଶଇ। ଆତ୍ମା ବିବେକ ଜ୍ଞାନମୟ, ମାୟା ଅହଙ୍କାର ନିର୍ଣ୍ଣୟ। ପାଶବନ୍ଧନ ଜ୍ଞାନ ଖଡ୍ଗ, ଯେବେ ନଛେଦେ ମତି ଭଙ୍ଗ। ଅଜ୍ଞାନ ଭ୍ରମ ସେ ଭ୍ରମଇ, ଆତ୍ମାକୁ ଦର୍ଶନ ନ ପାଇ। ଯେବେ ସେ ମାୟାକୁ ଛେଦଇ, ବ୍ରହ୍ମ ଶରୀରେ ଲୀନ ହୋଇ। ସ୍ୱଯୁକ୍ତ ମୁକ୍ତି ସେ ଲଭଇ, ମାତୃଗର୍ଭରେ ଲୀନ ହୋଇ। ତେବେ ଅନିତ୍ୟ ପ୍ରଳୟ, କହିବ ଯେ ନିତ୍ୟ ପ୍ରଳୟ। ନିତ୍ୟ ବ୍ରହ୍ମାଦି ମାନଙ୍କର, ଉତ୍ପତ୍ତି ପ୍ରଳୟ ସଂସାର। ହୁଅଇ ପୁଣି ତିନି ସୂକ୍ଷ୍ମ ଜ୍ଞାନୀ ଏ କହିଥାନ୍ତି। କାଳ ସିନ୍ଧୁ ସ୍ରୋତ ବେଗରେ, ବ୍ରହ୍ମାଦି ପ୍ରାଣୀ ଏ ସଂସାରେ। ଭାସି ଯାଇ ପୁଣି ଉତ୍ତୀର୍ଣ୍ଣ, ପଡ଼ନ୍ତି ସେ ସ୍ରୋତ ଧାରେଣ। ପରିଣାମେ ନାନା ବ୍ୟବସ୍ତେ, ଭୋଗ କରେ କଳ୍ପ ମାନଙ୍କରେ। ଏ ଅନୁଭବ କରୁଛନ୍ତି, କେହି ତା ନ ଜାଣନ୍ତି ଗତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି, ନାହିଁ ତା ଆଦି ଅନ୍ତ ସ୍ଥିତି। ଲଭଇ ନାନା ପରିଣାମ, ଯେହ୍ନେ ଆକାଶେ ଜ୍ୟୋତିର୍ଗଣ। ତେମନ୍ତେ କାଳର ମହିମା, ଜାଣନ୍ତ ନ ଜାଣନ୍ତି ବ୍ରହ୍ମା। କୋଟି ବ୍ରହ୍ମାଣ୍ଡ ମାନ, ଉତ୍ପତ୍ତି ସ୍ଥିତି ଅବସାନ।
କାଳର ଅନ୍ତଃ ନାହିଁ ରୂପ, ଯେଣୁ ବାସୁଦେବ ସ୍ୱରୂପ। ମାୟାର ଗୋଚର ଯେଣୁ, ଚାରି ପ୍ରଳୟ କରେ ତେଣୁ। ଏ ନିତ୍ୟ ନୈମିତ୍ତିକ ଦୁଇ, ପ୍ରକୃତ ଆଦିତ୍ୟକ ହୋଇ। କାଳ ଏ ପ୍ରଳୟ କରଣ, ଈଶ୍ୱର ଦେହେ ଲୀନ ହୋଇ। ହେ କୁରୁ ଶ୍ରେଷ୍ଠ ପରୀକ୍ଷିତ, ନର ନାରାୟଣ ଜଗତ ତାତ। ବିଧାତା ସ୍ୱରୂପ ସେ ପୁଣି, ତହୁଁ ଆଶ୍ରିତ ସର୍ବ ପ୍ରାଣୀ। ଏତେ ସଂଯୋଗ ମାୟା ରୂପୀ, ଯାହା ଅବତାର କଳ୍ପେ କଳ୍ପେ। ଲୀଳାବତାରଙ୍କର ସୀମା, ସଂକ୍ଷେପେ କହୁଛି ମହିମା। କେବା ବିସ୍ତାରି କହୁ ଅର୍ଥ, ବ୍ରହ୍ମାଦି ନୋହିବେ ସମର୍ଥ। ସଂସାର ସମୁଦ୍ର ଦୁସ୍ତର, ତାରଣେ ବିଷ୍ଣୁ କର୍ଣ୍ଣଧାର। ବାସୁଦେବ ପଦାର ବିନ୍ଦେ, ଯେବେ ନ ଧରେ ହୃଦ ମଦେ। ସେ କାହୁଁ ତରିବ ସଂସାର, ବୁଡ଼ଇତ ମହାଘୋର। ବୋଇତ ଆଶ୍ରେ ବିନା ପ୍ରାଣୀ, ବାଣିଜ୍ୟ ସମୁଦ୍ରେ ନ ଜିଣି। ତାଲି ନ ଅବତାର କଥା, ଶୁଣିଲେ ଖଣ୍ଡେ ଭବ ବ୍ୟଥା। ପଡ଼ି ଗାୟନ କଲେ ପ୍ରାଣୀ, ତରେ ସଂସାର ତରଙ୍ଗିନୀ। ଶ୍ରୀ ଭାଗବତ ପୁରାଣରେ, ଅମୃତ ପୂରିଛି ବିସ୍ତାରେ। ଏତତ୍ତ୍ୱ ଭାଗବତ ଯେଣୁ, ପୁରାଣ ଭାଗବତ ତେଣୁ। ଏ ଯେ ପୁରାଣ ରସ ଗୀତ, ପ୍ରଥମେ ଏକାକ୍ଷର କଥା। ବୈକୁଣ୍ଠନାଥ ମୁକୁଜାତ, ପ୍ରବଣ ସ୍ୱରୂପେ ସମ୍ଭୂତ। ତାକୁ ଯେ ତିନି ଅକ୍ଷରଣେ, ଅନନ୍ତେ ଉପଦେଶ ପୁଣ। ଚଉବିଂଶ ଅକ୍ଷରେ, ଅନନ୍ତ ବ୍ରହ୍ମାଣ୍ଡକୁ ଯେ ଦେଲେ। ବ୍ରହ୍ମାଠାରୁ ଚାରିଶ ଶ୍ଲୋକ, ପାଇଲେ ନର ନାରାୟଣ। ନାରଦେ ନର ନାରାୟଣ, 10 ଶ୍ଲୋକଣେ ଦେଲେ ପୁଣ। ନାରଦ ବ୍ୟାସେ ଉପଦେଶ, 7 ଶ୍ଲୋକରେ ପରକାଶ। ସେ ବ୍ୟାସ ମୁନି ବିଚକ୍ଷଣ, 18 ସହସ୍ର ଶ୍ଲୋକେନ। ଆମ୍ଭେ ଯେ ଶ୍ଲୋକ ତାଙ୍କ ଶିଷ୍ୟ, ଆମ୍ଭଙ୍କୁ ଦେଲେ ଉପଦେଶ। ଏବେ ଏ ଗଙ୍ଗାର ତୀରରେ, ବ୍ରହ୍ମ ଋଷି ସଭା ମଧ୍ୟରେ। ତୁମ୍ଭଙ୍କୁ କହି ଏ ପୁରାଣ, ଆମ୍ଭେ ଯେ ହୋଇଲୁ କାରଣ। ଏଣୁ ପୁରାଣ ତୁମ୍ଭେ ଶୁଣି, ଲଭିଲୁ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମସାର, ଚାରି ବେଦୁ ଅର୍ଥ ବାହାର। ଏବେ ଏ ଗଙ୍ଗା ପାଶେ ଜାଣ, ସମ୍ବାଦ ତୁମ୍ଭ ଆମ୍ଭ ପୁଣ। ସତ ପୌରାଣିକ ଶୁଣିଲେ, ସକଳ ଜ୍ଞାନ ସମ୍ପାଦିଲେ। ଏଣୁ ଏପୁଣି ଶୁଣି ନୈମିଷରଣ୍ୟେ, ଶୌନକ ଆଦି ଋଷି ଜନେ। ଯଜ୍ଞ ଆରମ୍ଭେ ତୋଷ ମନେ, କହିବେ ସଭା ସନ୍ନିଧାନେ। ହରିଚରିତ କରିପାନ,
କାଳ ଖଣ୍ଡିବ ମୁନିଜନ କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତା ଦ୍ୱାଦଶ ସ୍କନ୍ଧେ ଚତୁର୍ଦଶ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ଦ୍ୱାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ପରୀକ୍ଷିତ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। କହେ ପରୀକ୍ଷ ନୃପମଣି ଓ ମୁନି ଶୁଣ ମୋର ବାଣୀ। ତୋର ମୁଖୁ ଜ୍ଞାନମାନ ଶୁଣି ଶ୍ରୁତିରେ କଲି ପାନ। ଘୋର ସଂସାରୁ ଉଦ୍ଧାରିଲ ବିଷ୍ଣୁର ଚରିତ କହିଲ। ଏବେ ସନ୍ଦେହ ମୋର ମନ ତକ୍ଷକ କରିବ ଦଂଶନ। ଏକାଳ ରୂପୀ ମହାସର୍ପ ହରିବ ମୋର ଏଡ଼େ ଦର୍ପ। ଦଂଶିବ ଲୋଚନେ ଦେଖିବି କେମନ୍ତେ ଦେହ ସମର୍ପିବି। ଏଣୁ ମୋ ଚିତ୍ତ ଭୟ ପାଇ ତୁମ୍ଭ ଛାମୁରେ କହିଲଇଁ। ଓಂ ଭୂର୍ଭୁବଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो नः प्रचोदयात्। शान्ति शान्ति पृथिवी शान्ति मार्गमोऽस्तु। ओं भूर्भुवः नमो भगवते वासुदेवाय नमो किं कृष्णाय गोविन्दाय गोपीनाथ वल्लभाय। त्वमेव माता च पिता त्वमेव बन्धुश्च सखा त्वमेव विद्यं त्वमेव सर्वं मम देवतो। ओं शान्ति शान्ति पृथिवी शान्ति मार्गमोऽस्तु। पंचभूत शान्ति।